ବିଶ୍ୱ ତମାଖୁ ବର୍ଜନ ଦିବସ। ସାବଧାନ, ଗୁଟ୍ଖା ତମାଖୁ ନେଉଛି ଜୀବନ। ସାରା ବିଶ୍ୱରେ ନିଶାମୁକ୍ତି ଅଭିଯାନ, କେବେ ସଚେତନ ହେବେ ସଭ୍ୟ ଶିକ୍ଷିତ। ଧୂଆଁ ନେଉଛି ଜୀବନ, ଅସନ୍ତୁଳିତ ଜୀବନ, ଅସହ୍ୟ ଯନ୍ତ୍ରଣାର କାରଣ ଟବାକୋ। ସଭ୍ୟ ଶିକ୍ଷିତ ସମାଜକୁ ସଚେତନ କରିବାକୁ ପାଳନ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। କ୍ଷଣିକ ଉତ୍ତେଜନା ପାଇଁ କୁ ଅଭ୍ୟାସ ବଶତଃ କର୍କଟ ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି ଜନତା। ଏବେ ବି ବଜାରରେ ଖୁଲମଖୁଲା ବିକ୍ରି ହେଉଛି ଗୁଟ୍ଖା ସିଗରେଟ୍। ସରକାର ନାମକୁ ମାତ୍ର ବ୍ୟାନ୍ ଘୋଷଣା କରିଥିଲେ ବି ବେଆଇନ ବିକ୍ରି ଉପରେ ଲଗାମ ଲଗାଇବାରେ ବିଫଳ ହୋଇଛନ୍ତି। କଠୋର କାର୍ଯ୍ୟାନୁଷ୍ଠାନ ଅଭାବରୁ ଯୁବପିଢ଼ି ନିଶା କବଳରେ ପଡ଼ି ଜୀବନ ହାରୁଛନ୍ତି। ଆଗାମୀ ପିଢ଼ି, ଯେଉଁ ପିଢ଼ି ଆମେ ଆସୁଛି ଆଗାମୀ ପିଢ଼ି, ମୋତେ ତ ଲାଗୁଛି ଆଗାମୀ ପିଢ଼ି ବହୁମାତ୍ରାରେ ତମାଖୁ ଦ୍ୱାରା କବଳିତ। ଏଇଟା ଏତେ ମାତ୍ରାରେ ଏବେ ବର୍ତ୍ତମାନ ଯୁବପିଢ଼ି ମଧ୍ୟରେ ଏତେ ଉନ୍ମାଦିତ ହୋଇଛନ୍ତି ଲୋକମାନେ, ସେ ତମାଖୁର ଏତେ ସେମାନେ ବ୍ୟବହାର ହେଉଛି, ଏତେ ବହୁଳ ବ୍ୟବହାର ହେଉଛି ଯେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସରକାରଙ୍କ ତରଫରୁ ହିଁ ଆ ଉପରେ ଯଦି କଡ଼ାକଡ଼ି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଆଗାମୀ ପିଢ଼ିକୁ ଆମେ କର୍କଟ ମୁହଁକୁ ଠେଲି ଦେବା ଛଡ଼ା ଆଉ କିଛି ନାହିଁ। ମୁଁ ନିଜେ ସାଇକେଲରେ ବୁଲି ବୁଲି ଏହାର ଭୟାବହତା ଉପରେ ସଚେତନ କରୁଛି ଯେ କ୍ୟାନ୍ସର ମାନେ ଏ ଯେଉଁ ଖଇନି ତମାଖୁ ପିଡ଼ିଆ ଖାଇବା ଦ୍ୱାରା କ୍ୟାନ୍ସର ହେଉଛି, ଆଉ କ୍ୟାନ୍ସରଠାରୁ କେମିତି ଆମେ ଦୂରେଇ ରହିବା ଆଉ ସୁସ୍ଥ ସମାଜ ଗଠନ କରିବା, ବିଶେଷ କରି ଯୁବପିଢ଼ି ଯେଉଁ ଛାତ୍ରଛାତ୍ରୀମାନେ ମାନେ ଯେଉଁ ଏ କୁ ଅଭ୍ୟାସରେ ପଡ଼ିଯାଉଛନ୍ତି, ସେଇ ଅଭ୍ୟାସଠାରୁ ଦୂରେଇ ରହି ସୁସ୍ଥ ସମାଜ ଗଠନ କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି। 1987 ମସିହାରୁ ପ୍ରତିବର୍ଷ ମେ 31 ପାଳିତ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ତମ୍ବାଖୁ ସେବନର ଭୟାବହତା ଦର୍ଶାଇବା ସହିତ ଲୋକଙ୍କୁ ନିଶା ବର୍ଜନ ପାଇଁ ସଚେତନ କରାଯାଉଥିଲେ ମଧ୍ୟ ଉଦ୍ୟମ ସଫଳ ହୋଇପାରିନାହିଁ। ପ୍ରତିବର୍ଷ ତମ୍ବାଖୁ ସେବନ ବଢ଼ିବା ସହ କର୍କଟ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ନିଶା ଯୋଗୁଁ ଅନେକ ସଂସାର ଉଜୁଡ଼ିବା ସହ ଘର ଭାଙ୍ଗୁଛି। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ୱାର୍ଲଡ ନୋ ଟବାକୁ ଡେ ଅବସରରେ ଆମର ଏଇ ବାଲୁକା ଚିତ୍ରକଳା ନିର୍ମାଣ କରାଯାଇଛି। ମୁଁ ଟବାକୁର ଯେଉଁ କେତେ ଭୟାବହ ହୋଇପାରେ ତାକୁ ଆମେ ଆମ କଳା ମାଧ୍ୟମରେ ପରିପ୍ରକାଶ କରିଛୁ, ଏବଂ ତା ସହିତ ମେସେଜ ଦେଇଛୁ ସେ ନୋ ଟୁ ଟବାକୋ। ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଜାଣୁଛେ ଟବାକୋ ଆମ ଶରୀର ପ୍ରତି କେଉଁ ଟାଇପ୍ର ଇଫେକ୍ଟ ପଡ଼ୁଛି, ଏବଂ ତା'ର ଆମେ ମଧ୍ୟ ଉଦାହରଣ ବି ଦେଖାଇଛୁ ଯେ ଏଣ୍ଡ ଯେଉଁ ଟବାକୋ ଦ୍ୱାରା ତା'ର ଏଣ୍ଡ କ'ଣ ହୁଏ, ସ୍କଲ୍ଡ ଆମେ ପୁରା କଳା ଦ୍ୱାରା ତାକୁ ପରିପ୍ରକାଶ କରିଛୁ। ଆରାଉଣ୍ଡ 7-8 ଟନ୍ସ ଅଫ୍ ସାଣ୍ଡ ୟୁଜ୍ ହେଇଛି ସ୍କଲ୍ପଚର୍ସ କରିବା ପାଇଁ। ହର କିସି କୋ ଟବାକୋ କା ଇତନା ହାବିଟ୍ ହେ और टबाको सर इट्स नॉट गुड फॉर हेल्थ। तो छोटे से लेके बड़े तक के लिए कि अवेयरनेस कैंपेन जो उड़ीसा गवर्नमेंट ने चलाया, इट्स वेरी गुड कि वी शुड सीरियसली से नो टू टबाको। इट्स वेरी हार्मफुल फॉर द यूथ, फॉर द पीपल। लव योर सेल्फ, लव योर फैमिली, से नो टू टबाको। आमर टबाको आईन जोटा भारत वर्ष रे अछि तार सेक्शन 5 धारा अनुसारी जो प्रसव कार्यक्रम नेबा पई आईन रे व्यवस्था अछि ताको कडाकडी भाबे କାର୍ଯ୍ୟକାରୀ କରାଯିବା ଉଚିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେ ନୋ ଟୁ ଟବାକୋର ବାର୍ତ୍ତା ଦେବା ସହ ନିଶାମୁକ୍ତି ଅଭିଯାନରେ ସାମିଲ ହେବାକୁ ବିଶ୍ୱବାସୀଙ୍କୁ ଉତ୍ସାହିତ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।